ଗତକାଲି ଭୁବନେଶ୍ୱରରେ ଯାହା ଘଟିଗଲା, ତାହା କେବଳ ପୋଲିସ ହିଁ ଦାୟୀ। କାରଣ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି, ଆତଙ୍କିତ ହୋଇଛନ୍ତି ଲୋକେ। ଅପରାଧ ବଢ଼ି ଚାଲିଛି ଭୁବନେଶ୍ୱର ଉପରେ। ମୈତ୍ରୀ ବିହାରରେ ଯେଉଁ ଚୋରମାନେ ଗଣ ଦୁଷ୍କର୍ମ କଲେ, ସେମାନେ ଜାଣିଶୁଣି କରିଛନ୍ତି ଏବଂ ତାଙ୍କ ସାହସ କେତେ ଜାଣିପାରୁଥିବେ। ଭୁବନେଶ୍ୱର ଉପରେ ଏଇଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି ହତ୍ୟା, ଗଣଦୁଷ୍କର୍ମ ଏବଂ ଚୋରି। ପୋଲିସର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ନ ହେବାରୁ ଯେଉଁ ଚୋରମାନେ, ଦୁଷ୍କର୍ମମାନେ, ସେମାନେ ଦିନକୁ ଦିନ ବଢ଼େଇ ଚାଲିଛନ୍ତି ତାଙ୍କର ଅପରାଧ। ସେମାନେ ଜାଣିସାରିଲେଣି ଯେ ପୋଲିସ ଆମକୁ ଆରେଷ୍ଟ କରିବ କିଛି ଦିନ ପରେ, ତାପରେ ଆମେ ବେଲ୍ରେ ପଳେଇ ଆସିବୁ, ପୁଣି ଯେଉଁ କଥାକୁ ସେଇ କଥା ହେବ। ତେଣୁ ଚୋରମାନେ ନିଜେ ବଖାଣିଲେ ଯେ ଆମେ ଚୋରି କଲୁ, ଚୋରି କରିବା ପାଇଁ ଆସିଥିଲୁ, କିନ୍ତୁ ସେ ଆମକୁ କୌଣସି ଜିନିଷ ନ ଦେବାରୁ, ପାଟି କରିବାରୁ ଆମ୍ଭେମାନେ ତାକୁ ଗଣଦୁଷ୍କର୍ମ କଲୁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚୋରମାନେ କିଭଳି ଭାବରେ ଅପରାଧ କରିବାକୁ ତାଙ୍କର କିଛି ବି ଡର ନାହିଁ। ତେଣୁ ଭୁବନେଶ୍ୱର ପୋଲିସରେ କ'ଣ କରୁଛନ୍ତି, ସରକାର ଦାୟୀ। ନିଶ୍ଚିନ୍ତ ଭାବରେ କୌଣସି ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଅପରାଧରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଏଇଭଳି ଅପରାଧ ଏବଂ ଯେଉଁ ଚୋରମାନେ ଯାହା ଘଟେଇଲେ, ତା ନିଶ୍ଚିନ୍ତ ଭାବରେ କଠୋର କଠୋର ତାଙ୍କୁ ଦଣ୍ଡ ଦିଆଯିବା ଦରକାର। ଆପଣମାନଙ୍କ ମତରେ କି କ'ଣ କି ଦଣ୍ଡ ଦେବା ଦରକାର, ଆପଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ମହାପାତ୍ର ଅଫିସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।